ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ଥିବା ତୃତୀୟ ପାହାଚ ଏମିତି ଏକ ରହସ୍ୟ, ଯାହା ଅତି କମ୍ ଲୋକ ଜାଣନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଅଛି 22 ପାହାଚ। ପ୍ରତ୍ୟେକ ପାହାଚ ନିଜସ୍ୱ ଧାର୍ମିକ ମହତ୍ଵ ରହିଛି। କିନ୍ତୁ ଏହି ପାହାଚମାନଙ୍କ ମଧ୍ୟରୁ ତୃତୀୟ ପାହାଚଟିକୁ ଯମଶିଳା ବୋଲି କୁହାଯାଏ, ଯାହା ସହିତ ଜଡ଼ିତ ଅଛି ଜନ୍ମ ମୃତ୍ୟୁର ଗମ୍ଭୀର ରହସ୍ୟ। ମାନ୍ୟତା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଅସଂଖ୍ୟ ଭକ୍ତ ପାପରୁ ମୁକ୍ତ ହେବାକୁ ଲାଗିଲେ। ଏହା ଦେଖି ଯମରାଜ ଚିନ୍ତିତ ହୋଇ ସ୍ୱୟଂ ବୈକୁଣ୍ଠନାଥଙ୍କ ପାଖକୁ ଆସି କହିଲେ, "ପ୍ରଭୁ, ଏଭଳି ହେଲେ କେହି ଯମଲୋକକୁ ଆସିବେ ନାହିଁ।" ଯମରାଜଙ୍କ କଥା ଶୁଣି ମହାପ୍ରଭୁ ସ୍ମିତ ହସରେ କହିଲେ, "ତୁମେ ମନ୍ଦିରର ମୁଖ୍ୟ ଦ୍ୱାରର ତୃତୀୟ ପାହାଚରେ ଅବସ୍ଥାନ କର। ଯେଉଁ ଭକ୍ତ ମୋର ଦର୍ଶନ ପୂର୍ବରୁ ଏହି ଶିଳା ଉପରେ ପାଦ ଦେବେ, ସେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହେବେ। କିନ୍ତୁ ଯିଏ ଦର୍ଶନ ପରେ ଏହି ଶିଳା ଉପରେ ପାଦ ଦେବେ, ତାଙ୍କର ସମ୍ପୂର୍ଣ୍ଣ ପୁଣ୍ୟ ନଷ୍ଟ ହେବ ଏବଂ ସେ ଯମପୁରକୁ ଯିବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମହାପ୍ରଭୁ ପୂର୍ବରୁ ଏହାର ବ୍ୟବସ୍ଥା କରିଛନ୍ତି। ପ୍ରବେଶ ପଥ ଯମଶିଳା ଦେଇ, କିନ୍ତୁ ପ୍ରସ୍ଥାନ ପଥ ଅନ୍ୟ ଦିଗରୁ। ଏହି ଦିବ୍ୟ ବ୍ୟବସ୍ଥା ମାଧ୍ୟମରେ ମହାପ୍ରଭୁ ଭକ୍ତମାନଙ୍କୁ ସୁରକ୍ଷା ଦେଇଛନ୍ତି।" କମେଣ୍ଟରେ ଲେଖନ୍ତୁ, "ଜୟ ଶ୍ରୀ ଜଗନ୍ନାଥ।"